ମୋର ତ ପ୍ରେମ ଷ୍ଟାର୍ଟ ହେଲା ବେସ୍ପା ଶୋରୁମ୍ରୁ। କୋଡ଼ିଏରୁ କୋଡ଼ିଏ ଏକୋଇଶ ବର୍ଷ ଆମେ ଲଭ୍ ରିଲେସନରେ ଥିଲୁ। ତାପରେ ତ ଆପଣ ମାନେ ଯେମିତି ମୁଁ ପ୍ରେଗନେଣ୍ଟ ହେଲି, ସେ ଯେତେବେଳେ ଜାଣିଲେ କି ମୁଁ ପ୍ରେଗନେଣ୍ଟ ଅଛି, ସେଇଠୁ ତ ମୋ ହାତ ଛାଡ଼ିଦେଲେ ତାଙ୍କେ। ଛାଡ଼ିକି ଦେନ୍ ପଇସାରେ ମାନେ ପଇସାରେ କିଣିବାକୁ ଟ୍ରାଏ କରିଥିଲେ ତାଙ୍କ ପ୍ୟାରେଣ୍ଟସ। ଗୋଟେ ପୁଅ ମଧ୍ୟ ରହିଛି। ହଁ, ମୋର ପୁଅ ରହିଛି 19 ମାସର। ଆପଣଙ୍କର ବିବାହ ହୋଇନି? ନା, ମୋର ବିବାହ କିଛି ହେଇନି। ୱିଥଆଉଟ୍ ମ୍ୟାରେଜ୍ ମୋର ଗୋଟେ ଛୁଆ ହେଇଯାଇଥିଲା। ସେ ଛୁଆକୁ ମୁଁ ଯେହେତୁ ମୁଁ ତାକୁ ଭଲ ପାଉଥିଲି, ସେ ଛୁଆକୁ ମୁଁ ରଖିଛି। ଆପଣ ସେ ଭିତରେ ଦିନେଶଙ୍କ ସହିତ ସେମିତି କିଛି ଆଲୋଚନା ହୋଇଥିଲା କି କଥାବାର୍ତ୍ତା ହୋଇଥିଲା କି, ଯେହେତୁ ଗୋଟେ ପୁଅ ଜନ୍ମ ହୋଇଛନ୍ତି ସେମିତି କଥାବାର୍ତ୍ତା? ଆରେ କେମିତି କଥା ହେବୁ, ଆମର ତ ଦେଖ କେସ୍ ଚାଲିଲା, କେସ୍ରେ ତ 4 ମାସ ସେ ବେଲ୍ରେ ଆସିଲେ, ତାପରେ ତ ନୋ କଣ୍ଟାକ୍ଟ, ଆମ ଭିତରେ କିଛି କଣ୍ଟାକ୍ଟ ହିଁ ନାହିଁ। ଏମିତି କ'ଣ ପରିସ୍ଥିତି ସୃଷ୍ଟି ହେଲା, ସେ କାହିଁକି ମନା କଲେ ଆପଣଙ୍କୁ ବିବାହ କରିବା ପାଇଁ, କେତେ କେଉଁ ପରିସ୍ଥିତିରେ ସେ ମନା କଲେ? କେଉଁ ପରିସ୍ଥିତି, ତାଙ୍କ ପ୍ୟାରେଣ୍ଟସ୍ ଏଇ ଜିନିଷକୁ ମାନେ ଆକ୍ସେପ୍ଟ କରିଲେନି, ଯେହେତୁ ମୁଁ ଅଦର କ୍ୟାଷ୍ଟର ଗୋଟେ ଝିଅ ସେଥିଯୋଗୁଁ। ଦେନ୍ ଆମର ତାଙ୍କର ଯେମିତି ହାଇଫାଇ ଲୋକ, ଆମେ ସେଇ ଟାଇପ୍ର ହାଇଫାଇ ନୁହଁ, ସେଥିଯୋଗୁଁ ତାଙ୍କର ମାନେ ଇଚ୍ଛା ନାହିଁ ମୋତେ ମାନେ ବୋହୂ କରିକି ନେବା ପାଇଁ।